ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକରେ ଥିବା ଷଡ଼ାଂଶ ଗ୍ରାମର ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିର। ତ ଆଗରୁ ଆମେ ଯାଇଥିଲୁ କୁଣ୍ଡେଶ୍ୱରରେ ଥିବା ତ୍ରିଲୋଚନେଶ୍ୱର ମନ୍ଦିର, ଆଜି ଆସିଛୁ କଟକରେ। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ଆଉ ସମ୍ପୂର୍ଣ୍ଣ ମନ୍ଦିରର ଐତିହ୍ୟ ବିଷୟରେ ଜାଣିବା। କଳା, ସଂସ୍କୃତି ଓ ସ୍ଥାପତ୍ୟର ମାଟି ହେଉଛି ଓଡ଼ିଶା। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଏହି କାରିଗର ମାନଙ୍କ କଳା କୌଶଳର ଛିଟ ଦେଖିବାକୁ ମିଳିଥାଏ। ଏହି କାରିଗର କୌଶଳର ଏକ ଜ୍ୱଳନ୍ତ ନିଦର୍ଶନ ହେଉଛି କଟକର ବାବା ତ୍ରିଲୋଚନେଶ୍ୱର ମନ୍ଦିର। ନିଆଳି ବଜାରରୁ ପାଖାପାଖି 17 କିଲୋମିଟର ଭିତରକୁ ଗଲେ ଦେବୀ ନଦୀ କୂଳରେ ପଡେ ଷଡ଼ାଂଶ ଗ୍ରାମ। ଗ୍ରାମର ମଧ୍ୟ ଭାଗରେ ଥିବା ଏହି ପ୍ରାଚୀନ ମନ୍ଦିରରେ ଭଗବାନ ଶିବ ବାବା ତ୍ରିଲୋଚନେଶ୍ୱର ରୂପରେ ପୂଜା ପାଉଛନ୍ତି। ପୁରାତନ କଥା ଅନୁସାରେ କୋଣାର୍କ ମନ୍ଦିରର ନିର୍ମାତା ବିଶୁ ମହାରଣା ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି। କୋଣାର୍କ ମନ୍ଦିର କାନ୍ଥ ଗୁଡ଼ିକରେ ଶୋଭା ପାଉଥିବା କାରୁକାର୍ଯ୍ୟ ପରି ଅବିକଳ କଳାକୃତି ମାନ ଏହି ମନ୍ଦିରର କାନ୍ଥରେ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରଚଳିତ ଲୋକ କଥାରୁ ମନ୍ଦିର ତିଆରିର ଏକ ମନଲୋଭା ଇତିହାସ ଜାଣିବାକୁ ମିଳିଥାଏ। କୋଣାର୍କ ମନ୍ଦିର ତିଆରି ପାଇଁ ଆସିଥିବା ପଥରରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। ବିଶୁ ମହାରଣା ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା 1200 ବଢେଇଙ୍କୁ ଉଚ୍ଚକୋଟୀର କାରୁକାର୍ଯ୍ୟପୂର୍ଣ୍ଣ କୋଣାର୍କ ମନ୍ଦିର ତିଆରି ପାଇଁ ତାଲିମ ଦବାକୁ ଯାଇ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଏହି ମନ୍ଦିରରେ ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀ ପାଳନ ହୋଇଥାଏ। ତାହା ସହିତ ପ୍ରତିବର୍ଷ କାର୍ତ୍ତିକ ମାସରେ ଯଜ୍ଞ ଆୟୋଜିତ ହୋଇଥାଏ। ଏହି ଯଜ୍ଞରେ ପ୍ରାୟ 20,000 ଭକ୍ତ ଯୋଗ ଦେଇ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତ ସାଙ୍ଗମାନେ, ଆମେ ଆସିଥିଲୁ କଟକ ନିଆଳିରେ ଥିବା ତ୍ରିଲୋଚନେଶ୍ୱର ମନ୍ଦିର। ତ ମନ୍ଦିର ସମ୍ପୂର୍ଣ୍ଣ ଦର୍ଶନ କଲୁ, ମନ୍ଦିର ଐତିହ୍ୟ ବିଷୟରେ ଜାଣିଲୁ। ତ ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।